ଆଜି ଆପଣମାନେ କହୁଛନ୍ତି ଯେ ଜିଲ୍ଲାର କଲେକ୍ଟରମାନେ ପ୍ରକୃତରେ କଲେକ୍ଟର ନୁହନ୍ତି, ସବୁ ଜାଗାର କଲେକ୍ଟର ହେଉଛି, ପରଦା ପଛର କଲେକ୍ଟର ହେଉଛି ନିଜେ ପାଣ୍ଡିଆନ, ଆଉ ସେ ସବୁ ଜାଗାରେ ସବ୍ କଲେକ୍ଟରଙ୍କୁ ଡରେଇ ଦେଇଛନ୍ତି, କହୁଛନ୍ତି ତୁମେ ଲୁଟ୍ କର ଆଉ ମୋତେ ଦିଅ। ଆଜି ଆପଣମାନେ କହୁଛନ୍ତି ଯେ ଜିଲ୍ଲାର କଲେକ୍ଟରମାନେ ପ୍ରକୃତରେ କଲେକ୍ଟର ନୁହନ୍ତି, ସବୁ ଜାଗାର କଲେକ୍ଟର ହେଉଛି, ପରଦା ପଛର କଲେକ୍ଟର ହେଉଛି ନିଜେ ପାଣ୍ଡିଆନ, ଆଉ ବୁଲିବେ ନାହିଁ ଆଜ୍ଞା, ଆପଣମାନେ ସଜାଗ ହୁଅନ୍ତୁ। ମୁଁ କହିଛି, ଆପଣଙ୍କୁ କହିଲି ପରା, ଆପଣମାନେ ଆଜିଠାରୁ ଜନତା ରେଡ଼ି କରନ୍ତୁ, ତାକୁ ଧରନ୍ତୁ ଆଉ ପିଞ୍ଜରରେ ଢୁକେଇ ଦିଅନ୍ତୁ।